Welcome back to my channel. ଆପଣମାନେ ସମସ୍ତେ ଆଶା ଭଲରେ ଥିବେ ଏବଂ ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟିଏ ନୂଆ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିଛି। ଆପଣମାନେ, ଆଜି ଶ୍ରାବଣ ମାସର ଶେଷ ଶୁକ୍ରବାର। ଆମର ନିୟମ ଅନୁସାରେ ତାକୁ ବରଲକ୍ଷ୍ମୀ ବ୍ରତ ବୋଲି ଆମେ ପାଳନ କରିଥାଉ। ସେଇ ବରଲକ୍ଷ୍ମୀ ବ୍ରତ ପୂଜାର କିଛି ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏ ଭିଡ଼ିଓଟିକୁ ସକାଳେ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ କରିପାରିଲି ନାହିଁ। ଘରର କାର୍ଯ୍ୟ ଏବଂ ନିଜେ ପ୍ରସ୍ତୁତ ହେଇ ଘରର ନିଜର ଦୈନନ୍ଦିନ ପୂଜା କରିକି ମୁଁ ଭିଡ଼ିଓଟିକୁ କରିବା ପାଇଁ ବରଲକ୍ଷ୍ମୀ ପୂଜାର ଯୋଗାଡ଼ କରିଥିଲି ଏବଂ ଆପଣମାନେ ଦେଖିପାରୁଥିବେ କିପରି ମୁଁ ପୂଜାଟିକୁ ଆୟୋଜନ କରୁଛି। ଆକ୍ଚୁଆଲି ମୁଁ ଏଇ ପୂଜାଟିକି ବହୁତ ଭଲ ଭାବରେ କରେ ଏବଂ ବହୁତ ଭୋଗ ରାଗ କରି ଭଗବାନଙ୍କ ପାଇଁ ବହୁତ ମନ ଦେଇ ସକାଳୁ ଉଠି ମୁଁ କରେ। କିନ୍ତୁ ଏଇଠି ମୁଁ ମୋ ପୁଅର ପାଠପଢ଼ା ଏବଂ ମୋ ହଜବେଣ୍ଡଙ୍କର ଚାକିରି ଯୋଗୁଁ ଏଇଠି ମୁଁ ଗୋଟେ ଆମେ ଛୋଟ ଘରେ ଅଛୁ ଏବଂ ମୋର ପୂଜା ସାମଗ୍ରୀ ସବୁ ମୋର ଗାଁରେ ଅଛି, ଯାହାଫଳରେ ମୁଁ ଅଳ୍ପ କିଛି ଜିନିଷକୁ ନେଇକି ଭଗବାନଙ୍କୁ ପୂଜା କରିବା ପାଇଁ ଚେଷ୍ଟା କରିଛି। କାହିଁକିନା ପୂଜା ବନ୍ଦ କରି ହେବ ନାହିଁ, ତେଣୁ ମୁଁ ପୂଜା କରିଛି ଏବଂ କାଲି ରାତିରେ କିଛି ଫଳମୂଳ, କିଛି ଫ୍ରୁଟ୍ସ ଆଣି ଏବଂ ମାଆଙ୍କର ମୂର୍ତ୍ତିକୁ ଆଣି ମୁଁ ପୂଜା କରିଥିଲି ଏବଂ ସକାଳେ ମୁଁ ତାକୁ ସଜାଡ଼ି କି ରଖିଥିଲି ଏବଂ ଫଳମୂଳ ଟିକେ ଭୋଗ ଦେଇ ଯେମିତି ପୂଜା କରିବା କଥା, ବ୍ରତ ବିଧି ଅନୁସାରେ ମୁଁ ପୂଜାଟିକୁ ଆରମ୍ଭ କରିଥିଲି। ଆପଣମାନେ ଦେଖିବେ, ଯଦି ଏ ପୂଜାଟି ମୁଁ କରିଛି, ଏଇ ପୂଜାଟିର ଭିଡ଼ିଓଟି ଆପଣମାନେ ଦେଖିଥିବେ। ଏଇ ପୂଜା କିପରି ହେଉଛି ବା ଏହାର କ'ଣ କ'ଣ ଜିନିଷ ଦରକାର ବା ପୂଜାର ବିଧିବିଧାନ କେମିତି, ଯଦି ଆପଣମାନଙ୍କୁ ଦରକାର, ମୁଁ ଆପଣମାନେ କହିଲେ ମୁଁ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ବିବରଣୀ ମଧ୍ୟ ଦେଇଦେବି। ଆଉ ଆପଣମାନଙ୍କ ପାଇଁ ମୁଁ ଯେଉଁ ଭିଡ଼ିଓଟି କେମିତି ଲାଗିଲା, ଏଇ ଯେଉଁ ଭିଡ଼ିଓଟି ମୁଁ କରିଛି, ଆପଣମାନଙ୍କୁ କେମିତି ଲାଗିଲା, ଯଦି ଆପଣମାନେ ମୋତେ ଜଣେଇବେ ବା କିଛି କମେଣ୍ଟ ସେକ୍ସନରେ ମୋତେ ମତାମତ ଜଣେଇବେ, ମୁଁ ମଧ୍ୟ ଆହୁରି ଭଲ ଭାବରେ ଆପଣମାନଙ୍କୁ ପୂଜା ବିଷୟରେ କହିପାରିବି। ଏବଂ ମୁଁ ଏତିକି, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଚ୍ୟାନେଲଟିକୁ ଲାଇକ୍ ଓ ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ମଧ୍ୟ କିଛି ଆଧ୍ୟାତ୍ମିକ ଭିଡ଼ିଓ ନେଇକି ଉପସ୍ଥିତ ହେବା ପାଇଁ ଆପଣମାନଙ୍କ ପାଖରେ ଚାହୁଁଛି, କିନ୍ତୁ ମୁଁ ଟିକେ କାର୍ଯ୍ୟ ବ୍ୟସ୍ତ, ମୋର ପିଲାର ପାଠପଢ଼ା ଏବଂ ମୋର ଘରେ ରହିବା ଫଳରେ ମୁଁ ଟିକେ ଭିଡ଼ିଓଟିକୁ ଭିଡ଼ିଓ ଗୁଡ଼ିକ କରିପାରୁନି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋ ଭିଡ଼ିଓଟିକୁ ଭଲ ଭାବରେ ଦେଖିଦେବା ପାଇଁ। ଜୟ ସାଇରାମ। Thanks for watching.